Dear viewers, herewith I earnestly draw your attention to this piece of story, The Village Jugs, written by Premchand. You know Premchand? Tava class re ame mane samaste padhichanti je Premchand ko kaha jae sahitya rathi. प्रेमचंद तांकर लेखनी निश्रुत द विलेज जग्स गल्पटी आम बर्तमान पढ़ा. डियर व्यूअर्स, आई नो यू आर ऑल अवेयर ऑफ ए जग्स. विचारपति कौन करती कौन तांकर कार्य समस्ते ए विषय सचेतन. ଯଦି ଦୁଇନ ଡେଫିନେଟଲି ଏଇ ଜଜ୍ ଶବ୍ଦଟି ସମସ୍ତଙ୍କ ପାଇଁ ଏକ ପରିଚିତ ଶବ୍ଦ. ବର୍ତ୍ତମାନ ଆମେ ପଢ଼ିବା ଷ୍ଟୋରୀ. ଷ୍ଟୋରୀର ଟାଇଟେଲ ଦି ଭିଲେଜ୍ ଜଜ୍, ଗ୍ରାମର ବିଚାରକ. ଡିଅର୍ ଭିୟର୍ସ, ୟୁ ନୋ ବିଚାରପତି କଥା ସେତିକି ବେଳେ ଆସେ ଯେତେବେଳେ କୌଣସି କ୍ଷେତ୍ରରେ କିଛି ଅଭିଯୋଗ ଥାଏ. ସୋ ଏ ଜଜ୍ ହି ଲିସନ୍ସ ଟୁ ଦି କମ୍ପ୍ଲେନ୍, ଅଭିଯୋଗ ଶୁଣନ୍ତି. ଯେତେବେଳେ କୌଣସି କ୍ଷେତ୍ରରେ ଆମକୁ ଅଭିଯୋଗ ଦେବାକୁ ପଡ଼େ ସେତେବେଳେ ଏଇ ଜଜ୍ ଶବ୍ଦଟି ଆସିଥାଏ. କମ୍ପ୍ଲେନ୍, ୱେନ୍ ଦେର୍ ଇଜ୍ କମ୍ପ୍ଲେନ୍, ସେତେବେଳେ ଜଜ୍ର ଭୂମିକା ହିଁ ଆସିଥାଏ. ଡିଅର୍ ଭିୟର୍ସ, ପ୍ରତ୍ୟେକ ଲେଖକ ଯେତେବେଳେ କୌଣସି ଏକ ଗଳ୍ପ ଲେଖନ୍ତି ପ୍ରଥମେ ସେମାନେ କେତେକ କ୍ୟାରେକ୍ଟର୍ସ ଚୁଜ୍ କରନ୍ତି. ଏଠି ମଧ୍ୟ ଅନୁରୂପ ଭାବରେ ଏଇ ଭିଲେଜ୍ ଜଜ୍, ଯୋଉ ଭିଲେଜ୍ ଜଜ୍ ସେଭେନ୍ ପାର୍ଟସ୍ରେ ବିଭକ୍ତ ହେଇଛି, ୱେନ୍ ୟୁ ୱିଲ୍ ଗୋ ଥ୍ରୁ ଦି ଟୋଟାଲ୍ ଟପିକ୍, ଟୋଟାଲ୍ ଷ୍ଟୋରୀ, ୟୁ ୱିଲ୍ ସି the very topic is divided into several parts. Pratyeka part re keteko important charitra rahichi ebam pratyeka kavi, pratyeka natyakar, pratyeka galpika nijara garpa ko sundar kariba pai, akarshaniya kariba pai prathame keteko charitra nirbachan se mane karanti. ଏଠି ମଧ୍ୟ ଚରିତ୍ର ସମସ୍ତ ଆସିଛି. କଣ ସମସ୍ତ ଚରିତ୍ର ଆମେ ମାନେ ଜାଣିବା. ବର୍ତ୍ତମାନ ମୁଁ ଏଇ ଜଜ୍ କ୍ଷେତ୍ରରେ ତମମାନଙ୍କୁ କିଛି କହିବି, ତାପରେ ଆମେ ବିଷୟକୁ ଆସିବା. ଡିଅର୍ ଭିୟର୍ସ, ତମେ ମାନେ ଜାଣିଛ ଆୱାର କଣ୍ଟ୍ରି ଇଣ୍ଡିଆ ହାଜ୍ ଏ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ, ହାଜ୍ ଆୱାର କଣ୍ଟ୍ରି ଇଣ୍ଡିଆ ହାଜ୍ ଆଡପ୍ଟେଡ୍ ଡେମୋକ୍ରାସି. ଏବଂ ଡେମୋକ୍ରାସି କହିଲେ ଆମର ସେଣ୍ଟରରେ ଏକ ଗଭର୍ଣ୍ଣମେଣ୍ଟ ଅଛି, ପ୍ରତ୍ୟେକ ଷ୍ଟେଟରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଛି. ତେଣୁ ଡେମୋକ୍ରାସିକୁ ସେଣ୍ଟରରେ ଷ୍ଟ୍ରେଙ୍ଗଥେନ୍ କରାଯାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ, ଷ୍ଟେଟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ. କିନ୍ତୁ ଯେଉଁ ଗ୍ରାସରୁଟ୍ ଲେଭେଲ ରହିଲା, ସେ ଗ୍ରାସରୁଟ୍ ଲେଭେଲ ଯଦି ଡେମୋକ୍ରାସି ଇଜ୍ ନଟ୍ ଷ୍ଟ୍ରେଙ୍ଗଥେନ୍ଡ, ତ ଉପରେ ଡେମୋକ୍ରାସି କିଛି କାର୍ଯ୍ୟ କରିପାରିବ ନାହିଁ. ଡିଅର୍ ଭିୟର୍ସ, ୟୁ ନୋ ଯେ ତଳ ସ୍ତରକୁ ଡେମୋକ୍ରାସି ଆଣିବା ପାଇଁ ଯେଉଁ ଉଦ୍ୟମ କରାଯାଇଥିଲା, ଏଠି ବଲବନ୍ତର ମେହେଟା କମିଟି ରହିଛି, ଅଶୋକ ମେହେଟା କମିଟି ମଧ୍ୟ ରହିଛି. ଏ ସମସ୍ତ ଆମେ ସିଭିକ୍ସ ଆଲୋଚନା କରିବା ସମୟରେ ଆମେ ଏ ସମସ୍ତ ଜାଣିବା. ତେଣୁ ସେମାନଙ୍କ ସୁପାରିଶ ଅନୁସାରେ ଗ୍ରାମାଞ୍ଚଳରେ ମଧ୍ୟ, ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଗ୍ରାସରୁଟ୍ ଲେଭେଲରୁ ଡେମୋକ୍ରାସିକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ପ୍ରୟାସ କରାଯାଇଛି. ଏବଂ ତମେ ମାନେ ଜାଣିଛ ଯେ ଗ୍ରାମାଞ୍ଚଳରେ ଏଇଟା ହେଉଛି ତ୍ରିସ୍ତରୀୟ. ଇନ୍ ଭିଲେଜ୍ ଲେଭେଲ ଇଟ୍ ଇଜ୍ ଏ ଥ୍ରୀ ଟାୟାର ସିଷ୍ଟମ, ତିନି ଟାୟାରର ସିଷ୍ଟମ, ତିନି ସ୍ତରର ଏଇଟା ରହିଛି ଗ୍ରାମାଞ୍ଚଳରେ. ତିନି ସ୍ତର କଣ କଣ? ପ୍ରଥମେ ରହିଛି ଗ୍ରାମ ପଞ୍ଚାୟତ, ତାପରେ ରହିଛି ପଞ୍ଚାୟତ ସମିତି, ଏବଂ ଶେଷରେ ରହିଛି ଜିଲ୍ଲା ପରିଷଦ. ଅଶୋକ,
Do you know it? Thank you. तेणु सब ग्रामांचल सब निम्न रहा ग्राम पंचायत तापर रहा पंचायत समिति एवं प्रत्येक जिले रहा जिला परिषद ये आम ग्रामांचल जो ग्रामांचल त्रिस्तरीय शासन व्यवस्था रही सहरांचल त्रिस्तरीय शासन व्यवस्था रही सबुर तले रही नोटिफाइड एरिया काउंसिल जहाँ को विज्ञापित अंचल परिषद कह जाए तेणु ग्रामांचल सर्वनिम्न रही ग्राम पंचायत से भावरांचल सर्वनिम्न रही एनएससी नोटिफाइड एरिया काउंसिल विज्ञापित अंचल परिषद तापर को रही कर्पोरेशन सॉरी ताऊपर को रही म्यूनिसिपालिटी एठी आम रही पंचायत समिति एठी रही म्यूनिसिपालिटी आर जब भाव टॉप रे रही ग्राम जिला परिषद एठी रही कॉर्पोरेशन बा निगम कौन पाई पिला माने द वेरी पर्पस इज टू स्ट्रेंथन डेमोक्रेसी फ्रॉम द ग्रास रूट लेवल रो डेमोक्रेसी को स्ट्रेंथन करबा पाई ए प्रकार व्यवस्था करा जाइछि तेणु प्रथम क्षेत्र जो ग्राम पंचायत फास्ट क्षेत्र रही पंचायत सिस्टम एठी मध्य ठीक सही होइ कि जे फोर्स एठी आसुचे कारण एठी मध्य पंच शब्द एठी व्यवहारित होइछि पंचरो ग्राम पंचायत आसीचे यू नो पंच के भाई भाव डायरेक्टली इलेक्टेड होती से माने सरपंच को इलेक्ट करती आर यू अनोई समस्त भीतर को आम जीवा ना तेणु ये तले जो रही सरपंच रही वार्ड मेम्बर रही कार्य ग्राम उन्नति करवा पंचायत उन्नति करवा पंचायत कौन सी अभियोग समस्त आसब तार विचार करवा रेस्पनसबिलिटीज तेज बर्तमान तो आज टे प्रोग्रेस कर कारण अतीत जनक हाथ में सब न्यस्तला जी थे एक्जिक्यूटिव सी थे लेजिस्लेटिव सी जुडिशियरी अर्गानी कि तुमको कह फ्रेंच रिवल्यूशन जो इतिहास आलोचना करते फ्रेंच रिवल्यूशन क्षेत्र कि मंडेस को जन व्यक्ति विज्ञ व्यक्ति आसे सी कहले सुड बी सेपरेशन ऑफ पावर्स एग्जीक्यूटिव जहाँ हाथ में रही लेजिस्लेटिव पावर ता हाथ में रही ना लेजिस्लेटिव पावर जहाँ हाथ में रही जुडिशियरी पावर ता हाथ में रही ना कि ग्रामांचल यही साधारण है ना तेज अनेक क्षेत्र सेपरेशन ऑफ पावर्स यूटिलिटी आम मैंने देखी आउ गोटे कथा मैं तुम मानक कहूँ ये जो जज यदि जुडिशियल पावर पे आसूची न्यायिक क्षमता आसूची एवं जज जो बसिकारी से निजर भर्दिक दिखती निजर जस्टिस एडमिनिस्टर करती से स्थान टे महत्व रही जोटा मैंने जाना कथा तुम मैंने भी पढ़ी थी तौर क्लास गोटे विषय थी विषय शीर्षक मोर ठीक से मन पड़ूना गोटे कथा अच्छे जे पुओ विचारपति आसन रही बापा कि भूल कर पुआ विचार करी से भयंकर दंड तार बापा को दंड दे सारे जिते सिंहासन ओसी निजर बापार पाद छुई नमस्कार करपा को कुंडे पक बापा मत क्षमा कर तुम को ये जो दंड शुणला सी तुम पु शुणना से शुणी जन विचारपति तेणु ये एक कनसेपन अच्छे जे कर्तव्य निकट में भाई बंधु कहार स्थान ना सुंदर आम संस्कृति सुंदर आम परंपरा तुम मैंने भी संस्कृत पढ़ी थी भोजन जितेबले विक्रम सिंहासन को नाक चाहते विक्रम देताल तुम मैंने जानी थी विक्रम राजा के न्यायपरायण थे से जो भी विचार करुले से स्थान संपूर्ण भाव में पवित्र था कि भाव में जो विक्रम राजा मरी जाती तार बहु वर्ष पर भोजराज आसी भोजराज जो जाऊँ
ସେତେବେଳେ ଦେଖିଲେ ଗୋଟିଏ ଗାଈଆଳ ତାଙ୍କୁ କହୁଛି, ହେ ରାଜା, ଆପଣଙ୍କର ପାରିଷଦ ବର୍ଗ ନିଶ୍ଚିତ ଭାବରେ କ୍ଳାନ୍ତ ହେଇଛନ୍ତି। ଏଠି ଯେତେ ଗୁଡ଼ିଏ ଫସଲ ଅଛି, ଆପଣ ଏ ଫସଲ ଗୁଡ଼ିକ ସମସ୍ତ ଆପଣଙ୍କ ଲୋକଙ୍କୁ କୁହନ୍ତୁ, ସେମାନେ ଆସି ଖାଆନ୍ତୁ, ସେମାନଙ୍କର କ୍ଷୁଧା ଦୂର କରନ୍ତୁ। ଏବଂ ତାପରେ କିଛି ବାଟ ଯିବା ପରେ ଯେତେବେଳେ ସେଇ ବ୍ୟକ୍ତି ଜଣକ ସେଇ ଛୋଟ ପିଲାଟି ଯୋଉଟା କହୁଥିଲା ପରବର୍ତ୍ତୀ ଆଉ ଏକ ସ୍ଥାନକୁ ଯେତେବେଳେ ଚାଲି ଆସିଛି ଏବଂ ରାଜାଙ୍କର ଲୋକମାନେ ଯାଇକିରି ତାକୁ ଖାଇବାକୁ ଲାଗୁଛନ୍ତି, ସେତେବେଳେ ସେ ଲୋକ ଜଣକ ଛୋଟ ପିଲାଟି କହୁଛି, ଏଇ ଚୋର ତମେ କଣ କରୁଛ, ଅନ୍ୟର ସମ୍ପତ୍ତି ତମେ କେମିତି ଇଏ କରୁଛ। ଏ କଥା ରାଜା ଶୁଣିକରି ତାଙ୍କ ଆସିକି ବୁଝିପାରିଲେ ନାହିଁ ଯେ ଏଇ ପିଲାଟି କିଛି ସମୟ ପୂର୍ବରୁ ତାର ହୃଦୟରେ ଏଇ ନ୍ୟାୟର ଭାବନା ଥିଲା, ଭଲ ପାଇବାର ଭାବନା ଥିଲା, ଆମକୁ ସେ ଆମନ୍ତ୍ରଣ କଲା ଏ ସମସ୍ତ ଖାଇବା ଲାଗି, କିନ୍ତୁ ବର୍ତ୍ତମାନ କଣ ସେ ଏମିତି ବିରୋଧ କଥା କହୁଛି। ଏବଂ ରାଜା ତାଙ୍କର ବିବେକ ଫଟେଇକରି ବୁଝିଲେ, ଆରେ ଯେତେବେଳେ ସେ ଆମକୁ ଆମନ୍ତ୍ରଣ କରିଥିଲା ସେତେବେଳେ ସେ ଯୋଉ ଜାଗାରେ ଥିଲା ବର୍ତ୍ତମାନ ସେ ସେଇ ଜାଗାରେ ନାହିଁ, ବୋଧହୁଏ ସେ ଏକ ପବିତ୍ର ଜାଗା ଯୋଉ ଜାଗାରେ ସେ ଏକ ପ୍ରକାର କଥା କହୁଥିଲା, କିନ୍ତୁ ଏଇ ଜାଗାରେ ନିଶ୍ଚିତ କିଛି ମହତ୍ଵ ରହିଛି। ଏବଂ ସେ ସ୍ଥାନ ଖୋଳା ହେଲା, ଖୋଳା ହେବାରୁ ବିକ୍ରମ ସିଂହାସନ ସେଠୁ ଆସିଲା, ଏଇଟା ନିଶ୍ଚିତ ଭାବେ ରେଡିଓ ଭିଉର୍ସ ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଯୋଉଠି ନ୍ୟାୟ ବିଚାର ଚାଲିଥାଏ ସେ ସ୍ଥାନ ଏକ ମହତ୍ଵପୂର୍ଣ୍ଣ, ସେଠିକି କୌଣସି ଏକ ବ୍ୟକ୍ତି ଗଲେ ନିଶ୍ଚିତ ଭାବରେ ତାର ଯୋଉ ଜଷ୍ଟିସ ପାକ୍ଷିକ କେବେ ହେଲେ ହେଇପାରିବ ନାହିଁ, ସେ ନିଜର କାହା ଭୁଲ ସପକ୍ଷରେ କେବେ ହେଲେ କହିପାରିବ ନାହିଁ। ଏ ହେଉଛି ଭାରତବର୍ଷର ସଂସ୍କୃତି। ଡିଅର ଭିଉର୍ସ, ନାଓ ଲେଟ୍ ଅସ୍ କମ୍ ଡାଇରେକ୍ଟ ଟୁ ଦିସ୍ ଟପିକ୍। ୱି ଆର୍ ନାଓ ଗୋଇଙ୍ଗ ଟୁ ଦି ଫାଷ୍ଟ ପାର୍ଟ ଅଫ୍ ଦି ଭିଲେଜ୍ ଜଜ୍। ଏବେ ଏଇ ଫାଷ୍ଟ ପାର୍ଟ କ୍ଷେତ୍ରରେ ଆମେମାନେ ଯେଉଁ କେତେ ଗୁଡ଼ିଏ କ୍ୟାରେକ୍ଟର୍ସ ଆସୁଛନ୍ତି, ଯେଉଁ କେତେ ଗୁଡ଼ିଏ ଚରିତ୍ର ଆସୁଛନ୍ତି, ସେ ଚରିତ୍ର ହେଉଛନ୍ତି ଥ୍ରୀ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର୍ସ ଆର୍ ଦୟା। ଏବଂ ଏଠି ଏକ ଲ୍ୟାଣ୍ଡକୁ ନେଇକରି, ଏକ ପିସ୍ ଅଫ୍ ଲ୍ୟାଣ୍ଡ ନେଇକରି ଏଠି କିଭଳି ଭାବରେ କିଛି ଟିକେ ମତାନ୍ତର ସୃଷ୍ଟି ହେଇଛି, ଅତି ସୁନ୍ଦର ଷ୍ଟୋରିଟିଏ। ଡିଅର ଭିଉର୍ସ, ଜୁମାନ ଶେଖ ଇଜ୍ ୱାନ୍ ଅଫ୍ ଦି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର୍ସ। ୟୁ ଗୋ ଥ୍ରୁ ୟୋର ବୁକ୍, ଜୁମାନ ଶେଖ ଇଜ୍ ୱାନ୍ ଅଫ୍ ଦି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର୍ସ। ହିଜ୍ ୱାଇଫ୍ କରିମାନ ଇଜ୍ ଅଲ୍ସୋ ୱାନ୍ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। ଜୁମାନ ଶେଖ ଏକ ବଳିଷ୍ଠ ଚରିତ୍ର, ଜୁମାନ ଶେଖକୁ ଛାଡ଼ିଦେଲେ ତାଙ୍କର ସ୍ତ୍ରୀ କରିମାନ, ସେ ମଧ୍ୟ ଏକ ବଳିଷ୍ଠ ଚରିତ୍ର ଏଇ ଫାଷ୍ଟ ପାର୍ଟରେ ଆସିଛନ୍ତି। ଏବଂ ଆଉ ଜଣେ ଆସିଛନ୍ତି ଓଲ୍ଡ ଅଣ୍ଟ, ତାଙ୍କର ଏକ ମା ହିସାବ ହବ, ହୁଏତ ଖୁଡ଼ି ହେଇପାରେ, ମାଇଁ ହେଇପାରେ, ତେଣୁ ସେ ମଧ୍ୟ ଏକ ଚରିତ୍ର। ଏବଂ ଆଉ ଜଣେ ହେଉଛନ୍ତି ଅଲଗୁ ଚୌଧୁରୀ, ହେଉଛି ଦେର ଆର୍ ଫୋର୍ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର୍ସ। ଜୁମାନ ଶେଖ କେତେକ କ୍ଷେତ୍ରରେ ଏଚ୍ ରହିଛି, କେତେକ କ୍ଷେତ୍ରରେ ଏଚ୍କୁ ଡିଲିଟ୍ କରାଯାଇଛି, ବଟ୍ ବୋଥ୍ ଆର୍ ରାଇଟ୍। ଜୁମାନ ଶେଖ ଇଜ୍ ୱାନ୍ ଅଫ୍ ଦି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର୍ସ। ସେକେଣ୍ଡ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର୍ ଅଫ୍ ଦିସ୍ ଷ୍ଟୋରୀ ଇଜ୍ କରିମାନ। କରିମାନ ଇଜ୍ ଅ ୱାଇଫ୍ ଅଫ୍ ଜୁମାନ ଶେଖ। ଥାର୍ଡ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର୍ ଇଜ୍ ୱାଲ୍ଡ ଅନ୍, ଜୁମାନ ଏବଂ କରିମାନ ଇଏ ହୁଏତ ତାଙ୍କର ବଡ ମା ହେଇପାରନ୍ତି, ସାନ ମା ହେଇପାରନ୍ତି, ବା ତାଙ୍କର ମାଇଁ ହେଇପାରନ୍ତି, ସମ୍ପର୍କ ରହିଛି। ଲାଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଅଫ୍ ଦିସ୍ ପାର୍ଟ ଇଜ୍ ଅଲଗୁ ଚୌଧୁରୀ। ଅଙ୍ଗୁ ଚୌଧୁରୀ ଇଜ୍ ଅଲ୍ସୋ ଅ ଫୋର୍ଥ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର୍ସ ଅଫ୍ ଦିସ୍ ପାର୍ଟ ୱାନ୍ ଅଫ୍ ଦି ଟପିକ୍ ଦି ଭିଲେଜ୍ ଜଜ୍। ସେ ଜୁମାନ ଶେଖ ଆଣ୍ଡ କରିମାନ, ଜୁମାନ ଶେଖ ଆଣ୍ଡ କରିମାନ ଟ୍ରିଟ୍ସ ଦି ଦେୟାର ୱାର୍ଲ୍ଡ ଅଣ୍ଟ ୱିଥ୍ ରେସ୍ପେକ୍ଟ, ଅତି ସମ୍ମାନର ସହିତ, ଅତି ଭକ୍ତିର ସହିତ ୱାର୍ଲ୍ଡ ଅଣ୍ଟର ସେମାନେ
ତାଙ୍କ କଥା ଦେଖାଶୁଣା କରୁଛୁ। ସୋ ଦି ଓଲ୍ଡ ଅନ୍ ଇଜ୍ ନେଭର ନେଗ୍ଲେକ୍ଟେଡ୍, ଏମାନଙ୍କ ଦ୍ୱାରା ନେଗ୍ଲେକ୍ଟେଡ୍ କେହି ନାହାନ୍ତି। ତେଣୁ ଯେତେବେଳେ ଦର୍ଶକ ଦେଖୁଛନ୍ତି ଯାତ୍ରାଟି ଚାଲୁଛି ସୁନ୍ଦର ମାନେ ଜୁମାନ ସେକେ କରିମନ ସୁନ୍ଦର ଭାବରେ ଓଲ୍ଡ ଅନ୍ର କଥା ସମସ୍ତ ବୁଝୁଛନ୍ତି, ଦର୍ଶକ ମାନେ ନିଶ୍ଚିତ ଭାବରେ କହୁଥିବେ ଯେ ଜୁମାନ ସେକ ଭଳି ଲୋକ ଏ କଳି ଯୁଗରେ ମିଳିବେ ନାହିଁ। ଇତି ସୁନ୍ଦର ବ୍ୟବହାର, ବୟସ୍କ ମାନଙ୍କ ପ୍ରତି ଇତି ସମ୍ମାନ, ଇତି ସ୍ନେହ, ଇତି ଭଲ ପାଇବା କଳି ଯୁଗରେ ନିଶ୍ଚିତ ଭାବରେ ମିଳିବ ନାହିଁ। ଦର୍ଶକ ମାନେ ହତପ୍ରଭ ହେଉଛନ୍ତି, ଇତି ସୁନ୍ଦର ଭଲ ପାଇବା ଅଛି, ଇତି ସୁନ୍ଦର ସମ୍ମାନର ଭାବ ଅଛି, କିନ୍ତୁ ଏହା ଭିତରେ ଯେ କିଛିଟିଏ ରହିଛି ଦର୍ଶକ ମାନେ ପ୍ରଥମେ ନିଶ୍ଚିତ ଭାବରେ ଜାଣିପାରୁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମହାପ୍ରଭୁ ହେଉଛନ୍ତି ଇତି ଭଲ ପାଇବା ଇତି ସମ୍ମାନ, କାରଣ କୌଣସି ସମୟରେ ଜୁମାନ ଶେଖ ଏବଂ କରିମାନ ତାଙ୍କର ଓଲ୍ଡ ଅନ୍ଙ୍କ ପ୍ରତି ମିସ୍ବିହେଭ୍ କରିନାହାନ୍ତି। ତେଣୁ ଫ୍ରମ୍ ଦିସ୍ ଇଟ୍ ଇଜ୍ ଅବଭିୟସ୍ ଯେ ଜୁମାନ ଶେଖ ବହୁତ ଭଲ ସ୍ୱଭାବର ବ୍ୟକ୍ତି, ତାର ସ୍ତ୍ରୀ ମଧ୍ୟ ବହୁତ ଭଲ ସ୍ୱଭାବର ବ୍ୟକ୍ତି। But dear friends, all that glitters is not a gold, you must be knowing. Sabu jinisa jaha chik chik kare taha suna noha. Sujankara kirana kacha upare padile bhi kacha chik chik kariba. Kintu ethiru ame jodi janiba je jodi bhabiba edi ta kono suna bhaya dichi suna boli bhabi kare jodi nei jiba definitely will be cheated. Tenu sabu jinisa jaha chik chik kare taha suna noha. ଜୁମାନ ଶେଖ କଣ ପାଇଁ ୱାର୍ଲଡ ଅଣ୍ଟକୁ ଏତେ ସମ୍ମାନ ଦଉଛି, କରିମାନ କଣ ପାଇଁ ୱାର୍ଲଡ ଅଣ୍ଟକୁ ଏତେ ସମ୍ମାନ ଦଉଛି, ବର୍ତ୍ତମାନ ଆମେ ଭିତରକୁ ଆସିବା। ଡିଅର ଭିୟର୍ସ, ୱାର୍ଲଡ ଅଣ୍ଟ ପଜେସ୍ଡ ଏ ପିସ୍ ଅଫ୍ ଲ୍ୟାଣ୍ଡ, ଗୋଟିଏ ଲ୍ୟାଣ୍ଡ ତାଙ୍କ ନାଁରେ ଥିଲା, ସି ପଜେସ୍ଡ ଏ ପିସ୍ ଅଫ୍ ଲ୍ୟାଣ୍ଡ, ଦୁଇ ତିନି ଏକର ଲ୍ୟାଣ୍ଡ ୱାର୍ଲଡ ଅଣ୍ଟ ପଜେସ୍ କରିଥିଲା। ଓଲ୍ଡ ଅଣ୍ଟ ପଜେସ୍ ଏ ପିସ୍ ଅଫ୍ ଲ୍ୟାଣ୍ଡ। ତେଣୁ ବର୍ତ୍ତମାନ ଭାବୁଛି ଡିଅର ଭିୟର୍ସ ଜାଣିପାରୁଥିବ ଯେ କଣ ପାଇଁ ସେ ଏତେ ଭଲ ପାଉଥିଲା। ଜୁମାନ ଶେଖ ୱାଣ୍ଟେଡ ଟୁ ଗ୍ରାବ୍ ଦ୍ୟାଟ ଲ୍ୟାଣ୍ଡ, ଇଜ୍ ଇଟ୍ କ୍ଲିୟର? ଜୁମାନ ଶେଖ ଚାହୁଁଥିଲା ଏ ପିସ୍ ଅଫ୍ ଲ୍ୟାଣ୍ଡକୁ ଗ୍ରାବ୍ କରିବା ଲାଗି, ଗ୍ରାବ୍ ଆପଣେଇବା, ବାଇ ହୁକ୍ ଅର୍ କ୍ରୁକ୍, ଯେକୌଣସି ମତେ ହଉ ଏଇ ୱାର୍ଲଡ ଅଣ୍ଟର ଜମିକୁ, ୱାର୍ଲଡ ଅଣ୍ଟ ନାଁରେ ଯେଉଁ ଲ୍ୟାଣ୍ଡ ଅଛି ତାକୁ ମୁଁ ଗ୍ରାବ କରିବି, ବାଇ ହୁକ୍ ଅର୍ ବାଇ କ୍ରୁକ୍ ମୁଁ ତାକୁ ଆଣିବି, ଯେଭଳି ଭାବରେ ଏଇ ଜମିଟାକୁ ମୁଁ ଆଣିବି ଜୁମାନ ଶେଖ ଭାବୁଛି। ତେଣୁ ଯେପର୍ଯ୍ୟନ୍ତ ଜମି ଆସି ନାହିଁ ସେ ପର୍ଯ୍ୟନ୍ତ ତ ନିଶ୍ଚିତ ଭାବରେ ଏ ବୃଦ୍ଧାକୁ ସମ୍ମାନ ଦେବାକୁ ହିଁ ପଡ଼ିବ, କାରଣ ଚିଡ଼ିଗଲେ ହୁଏତ ଆଉ ସେ ଜମି ଦେବ ନାହିଁ। ତେଣୁ ଜମି ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ଏ ଦୁଇ ଜଣ ଅତି ସୁନ୍ଦର ଭାବରେ ଏଇ ୱାର୍ଲଡ ଅଣ୍ଟ ସହିତ ବ୍ୟବହାର କରୁଛନ୍ତି, ତାର ସମସ୍ତ ସମସ୍ୟା କଥା ବୁଝୁଛନ୍ତି, ବିଭିନ୍ନ ଭାବରେ ତାକୁ ପ୍ରବର୍ତ୍ତଉଛନ୍ତି, କାନରେ ବି ପକେଇଲେନି କରିମନ ହୁଏତ ଜ୍ୟୋତି କିଭଳି ଭାବରେ ଜଣକୁ ଫ୍ୟାକ୍ଟର କରାଯାଇପାରିବ, ଗ୍ରାମାଞ୍ଚଳରେ ଯେଭଳି ଭାବରେ ବୃଦ୍ଧାଙ୍କର ଏକ ପ୍ରପତି ଅଛି, ପ୍ରପତିକୁ ନେବା ପାଇଁ ତାର ପୁତୁରା ଚାହୁଁଛି, ତେଣୁ କିଭଳି ଭାବରେ ତାକୁ କନଭିନ୍ସ କରିବା, ତାକୁ କହୁଛି ମା ଏ ଯୋଉ ପ୍ରପତି ତମ ନାଁରେ ଅଛି ଏ ପ୍ରପତି ପାଇଁ ହୁଏତ ତମେ ବିପଦରେ ପଡିବ, କେହି ହୁଏତ ତମକୁ ଆକ୍ରମଣ କରିପାରନ୍ତି ଏଇ ପ୍ରପତି ନେବା ପାଇଁ, ଦେଖୁଛ ପଡୋଶୀ ମାନେ କିଭଳି ଭାବରେ ଏଇ ଜମିକୁ ନେଇକରି କେମିତି ଶତ୍ରୁତା ହଉଛି ତାହା ତ ତମେ ଜାଣିଛ, ମା ଏଇ ଜମି ପାଇଁ ତମର ପ୍ରାଣ କେତେବେଳେ ଚାଲିଯିବ ଆମକୁ ବହୁତ କଷ୍ଟ ଲାଗିବ, ମା କଣ ପାଇଁ ଏତେ କଷ୍ଟ ତମେ କରୁଛ, ତମେ ଆମେ ତ ଅଛୁ ନା ଆମ ନାଁକୁ ଏଇ ପ୍ରପତି ଦେଇଦିଅ, ତେଣୁ ବିଭିନ୍ନ ଭାବରେ ସେମାନେ ତୋଷାମତ କରୁଛନ୍ତି, ମାଆକୁ ତୋଷାମତ କରୁଛନ୍ତି, ଏଇ ବୁଢ଼ୀକୁ ତୋଷାମତ କରୁଛନ୍ତି, ଉଦ୍ଦେଶ୍ୟ ଦି ପ୍ରପତି ୱିଲ୍ ବି ଟ୍ରାନ୍ସଫର୍ଡ। ତେଣୁ ବର୍ତ୍ତମାନ ଦେଖ ଏଇ ଯୋଉ ପ୍ରପତି ଅଛି ୱାର୍ଲଡ ଅଣ୍ଟ ନାଁରେ, ଏଇ ପ୍ରପତିକୁ ନିଜେ ନେବାକୁ ଚାହୁଁଛି, ଜୁମାନ ଶେଖ ନେବାକୁ ଚାହୁଁଛି, ତେଣୁ ଯେପର୍ଯ୍ୟନ୍ତ ଏଇ ପ୍ରପତିଟା ଟ୍ରାନ୍ସଫର୍ ହେଇନାହିଁ, ଯେପର୍ଯ୍ୟନ୍ତ ଏଇଟା ଅଛି ୱାର୍ଲଡ ଅଣ୍ଟର ନାଁରେ, ସେ ପର୍ଯ୍ୟନ୍ତ ସେମାନେ ତାକୁ ସମ୍ମାନ ଦେଇ ଚାଲିଛନ୍ତି। ବର୍ତ୍ତମାନ କ୍ଲିଅର ହେଇଗଲା ଡିଅର ଭିୟର୍ସ?
both human sake and Kariman. Pretend their world unto with care. They pretend their world unto with respect because they wanted to grab that piece of land. Is it clear? Can I write down the sentence? Juman Sheikh and Kariman pretend their world aunt with respect, with care, because they wanted to grab that piece of land. So long as the land was not transferred, je padanta transfer hei nahi, se padanta, thank you, bhala vyavahara, प्रदर्शन करिबाको पड़ कारण वर्ल्ड हंट जब छिड़ी निश्चित भाव से जमी टे दब ना सो बर्तमान इन अर्डर टू टेक दिस लैंड ये लैंड को नवापाई कते प्रकार उद्यम से माने करुछंती दे सब प्रकार उद्यम से माने करुछंती जिते प्रकार हे परिबो जिते तड़ को कारण तुमको कही बाय हुक और क्रूक से यहाँ नवा चाहते उभय जुमान एवं करीमान सब प्रकार प्लान सब प्रकार प्रोग्राम से अपनी उद्देश्य हूँ गोटे दे वांट टू ग्राब दैट पीस ऑफ लैंड एंड देयर व्यूअर्स कट विल हैपन लेटर एटा तमे माने भाव अति सुंदर कथा टे कौन हम ये तमे माने भावी रख नेक्स्ट सेशन में दैट विल बी क्लियर समाने समान कर ये जो फ्लैटरिंग तो सामने दरे जीतले कि जे जो पीस ऑफ लैंड ओल्ड अर्थ ना रे समूह शेष पर्यंत रहिला ना जुमा ता ना को नहीं आसीला वर्तमान हमें असंता सेशन रे असंता क्लास रे हमें माने जानिबा वर्तमान मु ए पोर्शन रे वर्तमान कमा रखुचे परवर्त समय आम मैने आगे सो नाउ आई एम टेकिंग लीव ऑफ यू बिफोर आई टेक लीव ऑफ यू आई वांट टू प्लेस थ्री रिक्वेस्टेस जो रिक्वेस्टेस मुझे सब रखी आसुची फास्ट प्लीज लाइक माय चैनल Like my channel, share my channel, and subscribe. तो मोर चैनल को like करिबा को अनुरोध, share करिबा को अनुरोध, subscribe करिबा को अनुरोध. ये समस्त कले निश्चित भाव रे I will get the encouragement and I can proceed further and further. Thanking you all.